ପୁଣି ଥରେ ଭାରତ ଚୀନ ସୀମା ବିବାଦ ଦେଖାଦେଇଛି। ଚୀନ ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପ୍ରତିରୋଧ କରିଛନ୍ତି ଭାରତୀୟ ସମାନ ଏବଂ ସିଧାସଳଖ ମହାମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଯେଭଳି ଭାବରେ ବାରମ୍ବାର ଆମେ ଦେଖିଛନ୍ତି କମାଣ୍ଡର ସ୍ତରୀୟ ଆଲୋଚନା ଫେଲ୍ ମାରିବା ଏବଂ ଗତ ବର୍ଷ ଫିଙ୍ଗର ଫୋର୍ କଥା କୁହନ୍ତୁ, ଗଲୱାନ ଘାଟି କଥା କୁହନ୍ତୁ, ଏଠି ଯେଭଳି ଭାବରେ ଭାରତୀୟ ଯବାନ ଚୀନ ସେନାକୁ ଚେକ୍ ଦେବା, ଚୀନ ସେନାକୁ ପ୍ରତି ଜବାବ ଦେବା ଏବଂ ତାପରେ ଚୀନ ସେନା ଭୟଭୀତ ହୋଇପଡ଼ିବ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପୁଣି ଥରେ ଚୀନର ମନମାନି, ଚୀନର ଦାଦାଗିରି ଆରମ୍ଭ ହୋଇଛି। ଚୀନ ଭାରତୀୟ ସୀମା ଭିତରକୁ ସିକ୍କିମ ନିକଟରେ ପଶିବାକୁ ଉଦ୍ୟମ କରିଛି। 20 ଚୀନ ସେନା ଏ ମହାମୁହିଁ ସ୍ଥିତିରେ ଆହତ ହୋଇଛନ୍ତି, 4 ଭାରତୀୟ ଯବାନ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଯେଭଳି ଭାବରେ ଗତକାଲି କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା, ପାଖାପାଖି ମୁଲଦାରେ 15 ଘଣ୍ଟାରୁ ଉର୍ଦ୍ଧ ସମୟରେ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଇତିମଧ୍ୟରେ ଯଦି ଦେଖିବା 2019 କୁହନ୍ତୁ, 2020-21 ଏହା ଭିତରେ ପାଖାପାଖି 9 ଥର କମାଣ୍ଡର ସ୍ତରୀୟ ଆଲୋଚନା ହୋଇସାରିଲାଣି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଆଲୋଚନା ବେଳେ ଚୀନ ସବୁଥିରେ ରାଜି ହେଉଛି, ପୁଣି ଥରେ ଚୀନ ତାର ମନମାନି ଆରମ୍ଭ କରୁଛି, ଦାଦାଗିରି ଆରମ୍ଭ କରୁଛି, ଏ ଦୃଶ୍ୟ ଦେଖିବାକୁ ମିଳୁଛି। ବାରମ୍ବାର ଗଲୱାନ କଥା କୁହନ୍ତୁ, ଫିଙ୍ଗର ଫୋର୍ କଥା କୁହନ୍ତୁ, ସିକ୍କିମ କୁହନ୍ତୁ, ଅରୁଣାଚଳ ପ୍ରଦେଶ କୁହନ୍ତୁ, ଏ ସବୁଠି ଚୀନର ଦାଦାଗିରି ସ୍ପଷ୍ଟ ନଜର ଆସୁଛି। ସିଧାସଳଖ ଚୀନର ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଭାରତୀୟ ଯବାନ ଏବଂ ଚୀନ ସେନା ଭିତରେ ମହାମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନାକୁଲାରେ ଏ ସ୍ଥିତି ସୃଷ୍ଟି ହୋଇଛି ଏବଂ 20 ଚୀନ ସେନା ଆହତ ହୋଇଛନ୍ତି, 4 ଭାରତୀୟ ଯବାନ ମଧ୍ୟ ଆହତ ହୋଇଛନ୍ତି। ପୁଣି ଥରେ କମାଣ୍ଡର ସ୍ତରୀୟ ଆଲୋଚନା ହେବାର ସମ୍ଭାବନା ରହିଛି, କ'ଣ ନିଷ୍କର୍ଷ ବାହାରୁଛି, ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ କେବେ ସୁଦ୍ଧା ଫେରୁ। ଯଦିଓ ଚୀନ ସେନାକୁ ଭାରତୀୟ ଯବାନମାନେ ତଡ଼ିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ସ୍ଥିତି କେବେ ସୁଦ୍ଧା ସ୍ୱାଭାବିକ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆ ନଜର ରଖିବ। ଏଇଟା କଲା ଦେବ ନା, ହଁ ଲାଷ୍ଟକୁ ଯୋଡ଼ା ହେବ ସବୁ। ଆଉ ଅଛି, ଆଉ ଅଛି, ଆଉ ଅଛି, କେଉଁଟା ଅଲଗା ଅଲଗା ହେବ ସବୁ, ଲାଷ୍ଟକୁ ସିଏ ତାଙ୍କର ଯୋଡ଼ିବେ ମିଟିଂ କରିବେ, ଅଲଗା ଅଲଗା ହେବ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।